ସାଙ୍ଗ ମାନେ ଗାଡ଼ିରେ ତ ରୋଷେଇ କରୁଛନ୍ତି ଆଉ କେମିତି ସର୍ଟ ମାନେ ଫିକ୍ସ ଭାତ ଖାଆନ୍ତି ଅରୁଆ ଚାଉଳ ଭାତ ମାନେ ଏଚଏମଟି ଚାଉଳ ଯୋଉଟାକି ଆଜି ମୁଁ ଶିଖେଇବି ଫିକ୍ସ ଭାତ କେମିତି ହବ। ତ ଆମେ ନେଇଗଲୁ ଦେଢ଼ ଗ୍ଲାସ୍ ଚାଉଳ, ଦେଢ଼ ଗ୍ଲାସ୍ ଚାଉଳରେ ତ ଆକୁ ପହିଲା ଚାଉଳକୁ ଭଲ ଭାବେ ଧୋଇଦେବା। ଦେଢ଼ ଗ୍ଲାସ୍ ଚାଉଳକୁ ଭଲ ଭାବେ ସଫଳ ଧୋଇଦେଲେ ଏବେ ଦେଇଦେବା ପାଣି, ଯେଉଁ ଗ୍ଲାସ୍ ଚାଉଳ ନେଇଛୁ ସେଇ ଗ୍ଲାସ୍ ତିନି ଗ୍ଲାସ୍ ପାଣି ଦେଇଦେବା। ତିନି ଗ୍ଲାସ୍ ପାଣି ସାଙ୍ଗମାନେ ଏବେ ନେଇଯିବା ବସାଇଦେବା ଗ୍ୟାସ୍ରେ। ଅଳ୍ପ ଅଛି ଅଳ୍ପ ଚଉଳେଇବା ହେଲା ଆମ ଭାତ, ସୁନ୍ଦର ଭାତ ଦେଖିବା।